ନୋଟିସ ଫୋଟିସ କିଛି ନାହିଁ। ଆଉ 40 ବର୍ଷ ହେଲା ଆମର ରକ୍ଷତ ପକ୍ଷତ ବୁଝିପାରିଲ। ଆଉ ଯଦି ରାସ୍ତା ଘାଟକୁ ବଲୁକୁ ବନ୍ଧୁକୁ ଆମ ଘର ମାଡ଼ି ଯାଇଛି ରାସ୍ତା ନେବେ ଆମକୁ କହିଲେ ଆମେ ଭାଙ୍ଗିଦେବୁ। ଯେତେବେଳେ ବିଡିଏ ଭୁବନେଶ୍ୱର ପଟିଆ କଳାରାଙ୍ଗ ରେଗେଡି ବସ୍ତିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲା ସେ ସମୟରେ ବିଡିଏ ଜିଏ କର୍ମଚାରୀ ଏବଂ ପୁଲିସ କର୍ମଚାରୀ ଏବଂ ଜନସାଧାରଣ ଭିତରେ ଗୋଟେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା ଏବଂ ଯେଉଁ ରେଗେଡି ବସ୍ତିର ଲୋକମାନେ ଅଛନ୍ତି ସେମାନେ ହାତରେ କଟୁରୀ ଛୁରୀ ଏବଂ ପନିକି ଧରି ଆସିକି ବିରୋଧ କରିଥିଲେ ଯେ ତାଙ୍କୁ ପୂର୍ବ ନୋଟିସ୍ ଦିଆଯାଇନଥିଲା ଯୋଉଥିପାଇଁ ଭାଙ୍ଗି ଦିଆଯାଉଛିକୁ ବିରୋଧ କରାଯାଇଥିଲା ଏବଂ ବିରୋଧ ପରେ ଆପଣ ଦୃଶ୍ୟ ଦେଖୁଛନ୍ତି କୋଉଭଳି ଭାବରେ ଲୋକମାନେ ତାକୁ ବିରୋଧ କରୁଛନ୍ତି। ଆଜ୍ଞା ଧରିକିରି ଖାଇ ନଉ ନା ଭୋଟ ଦେଇ ନଉ ଏମିତି ଦେଇକିରି ଚାଲ ପୂର୍ବରୁ ନା ପୂର୍ବରୁ ହେଇଥିଲା ଯେ ଆମେ ତାକୁ ବନ୍ଦ କରିବୁ ନାଇଁ ଆମର ନୋଟିସ ଫୋଟିସ କିଛି ନାହିଁ। ଆଉ 40 ବର୍ଷ ହେଲା ଆମର ରକ୍ଷତ ପକ୍ଷତ ବୁଝିପାରିଲ। ଆଉ ଯଦି ରାସ୍ତା ଘାଟକୁ ବଲୁକୁ ବନ୍ଧୁକୁ ଆମ ଘର ମାଡ଼ି ଯାଇଛି ରାସ୍ତା ନେବେ ଆମକୁ କହିଲେ ଆମେ ଭାଙ୍ଗିଦେବୁ। ଆପଣ ଭାଙ୍ଗିବା ଦରକାର। ଆପଣ ହାତର କଟୁରୀ ଆଉ ଛୁରୀ ଧରିବାକୁ କାହିଁକି ଧଇଲୁ ଯେହେତୁ ଡୋଜର ଆଣିଛନ୍ତି ପୋଲିସ ଆଣିଛନ୍ତି ଆମେ